ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଜି ଆମେ ଓଡ଼ିଆ ଗ୍ରାମାର, ଓଡ଼ିଆ ବ୍ୟାକରଣର ପଦ ବିଷୟରେ ଜାଣିବା। ପଦ କେତେ ପ୍ରକାର ଏବଂ କ'ଣ କ'ଣ ଏବଂ ବିଶେଷ୍ୟ ପଦ ବିଷୟରେ ସବିଶେଷ ଆଲୋଚନା ମଧ୍ୟ କରିବା। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଦେଖନ୍ତୁ, ଏଇ ଚାପ୍ଟରଟି ଆପଣଙ୍କର ଜେଟିଏସ୍ ଫେଜ୍ 2, ଓଟିଇଟି, ସିଟିଇଟି ଏବଂ ଓଡ଼ିଶାରେ ହେଉଥିବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଚାପ୍ଟରଟିଏ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ଭାରତ ଏକ ପବିତ୍ର ଦେଶ। ଦେଖନ୍ତୁ, ଭାରତ ଏଇଠି ଗୋଟେ ଶବ୍ଦ, ଠିକ୍ ଅଛି। ଭାରତ ପରେ ଭାରତ ଗୋଟେ ଯେମିତି ଶବ୍ଦ, ଏକ ଗୋଟେ ଶବ୍ଦ, ପବିତ୍ର ଗୋଟେ ଶବ୍ଦ, ଦେଶ ଗୋଟେ ସେମିତି ଶବ୍ଦ। ଇଏ ଗୋଟେ ଗୋଟେ ପ୍ରତ୍ୟେକ ଗୋଟେ ଗୋଟେ ଶବ୍ଦ। ଏଇ ପ୍ରତ୍ୟେକ ଗୋଟେ ଗୋଟେ ଶବ୍ଦକୁ ନେଇକିରି ଏକ ବାକ୍ୟ ହେଉଛି ଭାରତ ଏକ ପବିତ୍ର ଦେଶ। ଠିକ୍ ଅଛି, ଏଇ ବାକ୍ୟଟି ବିଭିନ୍ନ ଶବ୍ଦକୁ ଯୋଡ଼ି ହେଇକି ହୋଇଛି ଏବଂ ପ୍ରତ୍ୟେକ ଶବ୍ଦର ସମ୍ବନ୍ଧ ଅନ୍ୟ ଶବ୍ଦ ସହିତ ରହିଛି। ତେଣୁ ଏହି ଶବ୍ଦ ଗୁଡ଼ିକ ଗୋଟିଏ ଗୋଟିଏ ପଦ। ଏଇ ଯେଉଁ ଶବ୍ଦ ଗୁଡ଼ିକ କୁହାଗଲା, ଏଇ ଯେଉଁ ଭାରତ ହେଉ, ପବିତ୍ର ହେଉ, ଦେଶ ହେଉ, ଏକ ହେଉ, ଏସବୁ ଗୋଟେ ଗୋଟେ କ'ଣ ଗୋଟେ ଗୋଟେ ପଦ। ଠିକ୍ ଅଛି, କିନ୍ତୁ କେଉଁଟା କେଉଁ ପଦ କିପରି ଜାଣିବା ସେସବୁ ବିଷୟରେ ଆମେ ଆଗକୁ ଦେଖିବା। ଠିକ୍ ଅଛି, ସେମାନେ ଆମର ଆପଣାର ଲୋକ। ଏଇ ଯେଉଁ ବାକ୍ୟଟି ଦେଖନ୍ତୁ, ସେମାନେ ଆମର ଆପଣାର ଲୋକ। ଏହି ବାକ୍ୟରେ କ'ଣ କ'ଣ ପଦ ରହିଲା ପିଲାମାନେ? ପଦ ଆମର ରହିଲା ସେ, ଆମେ, ଆପଣା, ଲୋକ, ଏଇସବୁ ଗୋଟେ ଗୋଟେ ପଦ। ଠିକ୍ ଅଛି, ଏଇ ପଦ ମଧ୍ୟ ବାକ୍ୟରେ ଅଲଗା ଅଲଗା ସମ୍ପର୍କ ମଧ୍ୟ ଏ ପଦର ରହିଛି। ଜାଣିପାରିଲେ? ସେମିତି ପଦ ଗୁଡ଼ିକ ଆମର କ'ଣ ରହିଲା, ଆମେ ଯଦି ଆଗକୁ ଯିବା ଜଣାପଡ଼ୁଛି ପଦ ବିଭିନ୍ନ ପ୍ରକାରର। ବାକ୍ୟରେ ପଦର ବ୍ୟବହାରକୁ ନେଇକି ପଦମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ପଦମାନଙ୍କୁ ତାଙ୍କ ଗୁଣ ଓ ବିଭିନ୍ନ ଭାଗରେ ପରିଣତ କରାଯାଇଛି। ସେଗୁଡ଼ିକ ହେଲା 5 ଭାଗରେ। କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? 5 ଭାଗରେ ପଦମାନଙ୍କୁ ଭାଗ କରାଯାଇଛି। ସେଗୁଡ଼ିକ ହେଲା, ଫାଷ୍ଟ ହେଲା ବିଶେଷ୍ୟ ପଦ, ସର୍ବନାମ ପଦ, ବିଶେଷଣ ପଦ, ଅବ୍ୟୟ ପଦ ଏବଂ କ୍ରିୟାପଦ। କ'ଣ? ବିଶେଷ୍ୟ ପଦ, ସର୍ବନାମ ପଦ, ବିଶେଷଣ ପଦ, ଅବ୍ୟୟ ପଦ ଓ କ୍ରିୟାପଦ। ଆଜିର ଭିଡ଼ିଓରେ ଆମେ ଏଇ ବିଷୟରେ ଆଲୋଚନା କରିବା ସବିଶେଷ ଭାବରେ ବିଶେଷ୍ୟ ପଦ କ'ଣ। ତ ଏଥିରୁ ଆମେ କ'ଣ ଜାଣିଲେ ବର୍ତ୍ତମାନ ସୁଦ୍ଧା? ପଦ କାହାକୁ କୁହାଯାଏ? ଯେଉଁ ଶବ୍ଦ ଗୁଡ଼ିକ ଭିନ୍ନ ହେଇକି ଥାନ୍ତି, ଏକ ବା ଏକାଧିକ ଅକ୍ଷର ହେଇ ଅର୍ଥ ପ୍ରକାଶ କଲେ ତାକୁ ପଦ କୁହାଯାଉଛି। ସେ ପଦ ଗୁଡ଼ିକ ଯେତେବେଳେ ଯୋଡ଼ି ହୋଇ ଏକ ବାକ୍ୟ ଗଠନ କରି ବାକ୍ୟ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିଥାନ୍ତି, ତାକୁ ବାକ୍ୟ ମଧ୍ୟ କୁହାଯାଏ। ପଦ ଗୁଡ଼ିକର ବିଭିନ୍ନ ସମ୍ବନ୍ଧ ରହିଛି, ହେଲା କି? ସେ ସମ୍ବନ୍ଧ ଅନୁଯାୟୀ, ତାଙ୍କ ଗୁଣ ଅନୁଯାୟୀ ପଦ ଗୁଡ଼ିକୁ 5 ଭାଗରେ ବିଭକ୍ତ କରାଯାଇଛି, ଯଥା ବିଶେଷ୍ୟ ପଦ, ସର୍ବନାମ, ବିଶେଷଣ, ଅବ୍ୟୟ, କ୍ରିୟାପଦ। ହେଲା, ଆଜି ଆମେ ବର୍ତ୍ତମାନ ଏଇ ଭିଡ଼ିଓରେ ବିଶେଷ୍ୟ ପଦ ବିଷୟରେ ପଢ଼ିବା। ଚାଲନ୍ତୁ, ବିଶେଷ୍ୟ ପଦ ବିଷୟରେ କ'ଣ ପଢ଼ିବା ନା, ବାକ୍ୟ ମଧ୍ୟରେ ବ୍ୟବହୃତ ପଦ କୌଣସି ନାମକୁ ଯଦି ବୁଝାଉଥିବ, କୌଣସି ନାମକୁ ବୁଝାଉଥିଲେ ତାହାକୁ ବିଶେଷ୍ୟ ପଦ ବୋଲି କୁହାଯାଏ। ହେଲା, ଏହା ପଦ ଗୁଡ଼ିକ ପ୍ରଥମ ବିଭକ୍ତିରୁ ସପ୍ତମୀ ବିଭକ୍ତି ଭିତରେ ଯାଏ। ପ୍ରଥମ ବିଭକ୍ତିରୁ ସପ୍ତମୀ ବିଭକ୍ତି ବୋଲେ କ'ଣ? ବିଭକ୍ତି ହେଲା ସେଇଥିର ଚିହ୍ନ, ଯେମିତି ଟିଏ, ରେ, ଠାରେ, ଦ୍ୱାରା, ମାନଙ୍କ ଦ୍ୱାରା, ଏସବୁ ହେଲା ବିଭକ୍ତିର ଚିହ୍ନ। ଯେମିତି ଏକ୍ଜାମ୍ପଲ୍, ପିଲାଟି ପ୍ରଥମେ ବ୍ୟକ୍ତି, ଘରକୁ ଦ୍ୱିତୀୟା, ଛରି ଛୁରୀ ଦ୍ୱାରା ତୃତୀୟା, ଭିକାରୀକୁ ଚତୁର୍ଥୀ, ପର୍ବତରୁ ପଞ୍ଚମୀ, ଦେଶର ଷଷ୍ଠୀ, ଗ୍ରାମରେ ସପ୍ତମୀ। ଏଇ ଯେଉଁ ସବୁ ଚିହ୍ନ ରହିଲା ଟି, କୁ, ଦ୍ୱାରା, କୁ, ରୁ, ର, ରେ, ଏସବୁ ହେଲା କ'ଣ? ବିଭକ୍ତିର ଚିହ୍ନ। ଏଇ ଚିହ୍ନରୁ ଆମେ ଜାଣିଲେ ସବୁ ଗୋଟେ ଗୋଟେ ନାମ। ପିଲାଟି, ଘରକୁ, ଛୁରୀ ଦ୍ୱାରା, ଭିକାରୀକୁ, ପର୍ବତରୁ, ଦେଶରେ, ଗ୍ରାମରେ, ଏସବୁ କ'ଣ ଗୋଟେ ଗୋଟେ ନାମକୁ ବୁଝାଉଛି। ଠିକ୍ ଅଛି, ଏକ୍ଜାମ୍ପଲ୍ ଦେଖିବା ପିଲାମାନେ। ମୁଁ କଲେଜ ଯାଉଛି, ତା ଅର୍ଥ କ'ଣ? ମୁଁ କଲେଜକୁ ଯାଉଛି। ଏଠି କ'ଣ? କଲେଜ ହେଲା ବିଶେଷ୍ୟ ପଦ। ଓକେ, ସେମିତି ପିଲେ, ପୁରୀ ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧ। ଏଠି ଜଗନ୍ନାଥଙ୍କ ମନ୍ଦିର ପାଇଁ ପ୍ରସିଦ୍ଧ। ପୁରୀ କାହା ମନ୍ଦିର ପାଇଁ ପ୍ରସିଦ୍ଧ? ଜଗନ୍ନାଥଙ୍କ ମନ୍ଦିର ପାଇଁ ପ୍ରସିଦ୍ଧ। ସେଥିପାଇଁ ଜଗନ୍ନାଥ ଏଠାରେ ହେଲେ ବିଶେଷ୍ୟ ପଦ। ଠିକ୍ ଅଛି, ଏହି ନାମ ବା ବିଶେଷ୍ୟ ପଦ ଗୁଡ଼ିକୁ କେତେକ ପଦସ୍ଥଳୀରେ ପ୍ରୟୋଗ ବିଶେଷ ହେତୁ ବିଶେଷଣ କିମ୍ବା କ୍ରିୟାମୂଳକ ଭାବରେ, କ୍ରିୟାମୂଳକ ବା କ୍ରିୟାପଦ ଭାବରେ ବ୍ୟବହୃତ କରାଯାଏ, ଯାହାକି ପରବର୍ତ୍ତୀ ଆମେ ଆଗକୁ ଆଲୋଚନା କରିବାକୁ କହିଛି। ତାପରେ ଦେଖ, ବିଶେଷ୍ୟ ପଦକୁ ପିଲେ ପୁଣି 5 ଭାଗରେ ବିଭକ୍ତ କରାଯାଇଛି। ଦେଖ, ବିଶେଷ୍ୟ ପଦକୁ ପିଲାମାନେ କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ପିଲେ? ବିଶେଷ୍ୟ ପଦକୁ କ'ଣ 5 ଭାଗରେ ବିଭକ୍ତ କରାଗଲା? ନା ଫାଷ୍ଟ ହେଲା ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ଏବଂ କ୍ରିୟାବାଚକ। ଏଇଭଳି ଭାବରେ ବିଶେଷ୍ୟ ପଦକୁ 5 ଭାଗରେ ବିଭକ୍ତ କରାଗଲା। ଚାଲ ଦେଖିବା ଫାଷ୍ଟ ନାମବାଚକ ବିଶେଷ୍ୟ ପଦ କାହାକୁ କୁହାଯାଏ। ନାମବାଚକ ବିଶେଷ୍ୟ ସମସ୍ତ ବିଶେଷ୍ୟ ପଦ ନାମକୁ ବୁଝାଏ। ବ୍ୟକ୍ତିର ନାମକୁ ବ୍ୟକ୍ତିବାଚକ ବିଶେଷ୍ୟ ପଦ ମଧ୍ୟ କୁହାଯାଏ, କିମ୍ବା ପିଲାମାନେ ଏହାକୁ ସଂଜ୍ଞାବାଚକ ବିଶେଷ୍ୟ ପଦ ବୋଲି କୁହାଯାଏ। ଏକ୍ଜାମ୍ପଲ୍ କ'ଣ? ରାମ, ରାମ ଭଲ ପିଲା। ଏଠି ରାମ ଗୋଟେ ନାମ, ହରି ତାର ସାଙ୍ଗ, ହରି ଗୋଟେ ନାମ। ଏସବୁ ହେଲା ନାମବାଚକ ବିଶେଷ୍ୟର ଉଦାହରଣ, ହେଲା କି? କିନ୍ତୁ ଆମେ ଶ୍ରଦ୍ଧାରେ ପାଳିତ ପଶୁପକ୍ଷୀମାନଙ୍କୁ ଗୋଟିଏ ଗୋଟିଏ ନାମ ଦେଇଥାଉ, ତାଙ୍କ ମଧ୍ୟ ନାମବାଚକ ବିଶେଷ୍ୟ, କିନ୍ତୁ ବ୍ୟକ୍ତିବାଚକ ନୁହେଁ। ଯେ ଇଏ ଗୋଟେ ରାମ ଗୋଟେ ବ୍ୟକ୍ତି, ହରି ଗୋଟେ ବ୍ୟକ୍ତି, ଗୋଟେ ପୁରୁଷ କିମ୍ବା ଗୋଟେ ମହିଳା, ଯିଏ ବି ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ। କିନ୍ତୁ ଟିପୁ ଆମ ଘର ଜଗେ, ଟିପୁ, ଟିପୁ ଗୋଟେ କୁକୁରର ନାଁ, ସିଏ ବ୍ୟକ୍ତିବାଚକ ବିଶେଷ୍ୟ ହେଇପାରିବ କି ପିଲେ? କୁକୁର କ'ଣ ବ୍ୟକ୍ତି ହେଇପାରିବ? ନାହିଁ, କିନ୍ତୁ ସେ ନାମବାଚକ ବିଶେଷ୍ୟ ଯିବ। ପୁଷି, ପୁଷି ଗୋଟେ ବିଲେଇ, ବିଲେଇ କ'ଣ ବ୍ୟକ୍ତି ହେଇପାରିବ? ହେଇପାରିବନି, କିନ୍ତୁ ନାମବାଚକ ସେହିପରି ପିଲେ। ଠିକ୍ ଅଛି। ସେହିପରି ସ୍ଥାନ, ନଦୀ, ପର୍ବତ ଇତ୍ୟାଦି ନାମକୁ ନାମବାଚକ ବିଶେଷ୍ୟ ପଦ ଭାବରେ ଗ୍ରହଣ କରାଯାଏ। ଯଥା ହିମାଳୟର ମାନସରୋବରରୁ ବାହାରି ବାରାଣାସୀ ମଧ୍ୟ ଦେଇ କଲିକତା ନିକଟସ୍ଥ ଗଙ୍ଗାରେ ସମୁଦ୍ର ମିଶିଛି। ଏଠି ପିଲେ ହିମାଳୟ ଗୋଟେ ପାହାଡ଼ର ନାମ, ମାନସରୋବର, ହିମାଳୟର ମାନସରୋବର, ହିମାଳୟର ମାନସରୋବର ଗୋଟେ ଜାଗା। ଠିକ୍ ଅଛି ପିଲେ। ବାରାଣାସୀ ମଧ୍ୟ ଗୋଟେ ଜାଗା, କଲିକତା ମଧ୍ୟ ଗୋଟେ ଜାଗା, ଗଙ୍ଗା ଗୋଟେ ଜାଗା। ଏସବୁ ହେଲେ ଗୋଟେ ଗୋଟେ ନାମବାଚକ ବିଶେଷ୍ୟ। ଜାଣିଲେ ପିଲେ? ଠିକ୍ ଅଛି। ନାମବାଚକ ବିଶେଷ୍ୟ କ'ଣ? ସାଧାରଣତଃ ମୋଟାମୋଟି ଭାବରେ ଯଦି କହିବା, କୌଣସି ଯଦି ନାମକୁ ବୁଝାଉଥାଏ ତାହେଲେ ତାକୁ ନାମବାଚକ ବିଶେଷ୍ୟ ବୋଲି କୁହାଯାଏ। ଏବେ ନେକ୍ସଟ ଯିବା ପିଲେ। ନେକ୍ସଟ କ'ଣ ଦେଖିବା? ନେକ୍ସଟ ହେଲା ପିଲେ ଆମର ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ। ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ ଦେଖିବା। ଜାତି କ'ଣ ପିଲେ? ଯେମିତି ଆମେ ନାମ କହିଲେ ଗୋଟେ ରାମ, ଦାମ, ହରି, ଶ୍ୟାମ, ଯେମିତି ନାମକୁ ବୁଝାଇଲା, ସେମିତି ଜାତି କ'ଣ? ଜାତି ନା ମାନେ ମଣିଷ ଜାତି, ପଶୁ ଜାତି, ପକ୍ଷୀ ଜାତି, ପର୍ବତ, ଶୃଙ୍ଗ, ନଦୀ, ବୃକ୍ଷ। ମାନେ ବୃକ୍ଷ କହିଲେ ସେଥିରେ କଲରା ଗଛ, ଆମ୍ବ ଗଛ, ଶାଗ ଗଛ, ପିଜୁଳି ଗଛ ସବୁ ଯାଉଛି, ତ ସେଇଟା ଗଛରେ ଗଲା, ସେଥିପାଇଁ ଗଛ ହେଲା ଗୋଟେ ଜାତି। ମଣିଷ କହିଲେ ପୁରୁଷ, ମହିଳା, ଛୋଟ, ବୃଦ୍ଧ ସମସ୍ତେ ଯାଉଛନ୍ତି ମଣିଷ ଜାତିରେ। ନଦୀ କହିଲେ ମହାନଦୀ ବି ଯିବ ସେଥିରେ, ବ୍ରାହ୍ମଣୀ ବି ଯିବ, ବୈତରଣୀ ବି ଯିବ, ଗଙ୍ଗା ବି ଯିବ, ଯମୁନା ବି ଯିବ। ଠିକ୍ ଅଛି। ଏଇମାନଙ୍କୁ କ'ଣ କୁହାଯାଏ ନା ଜାତିବାଚକ, ମାନେ ହୋଲ୍, ହୋଲ୍କୁ ବୁଝାଇଥାନ୍ତି। ବୁଝିଲେ ପିଲେ? ଠିକ୍ ଅଛି। ତାପରେ ଆମେ ଯିବା ପିଲେ କ'ଣ ନେକ୍ସଟ ଆମର ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଜାଣିଲ? ନାମବାଚକ ଆଉ ବସ୍ତୁବାଚକ, ସରି ଜାତିବାଚକ ଜାଣିଲ। ବର୍ତ୍ତମାନ ନେକ୍ସଟ ଆମେ ପଢ଼ିବା ବସ୍ତୁବାଚକ ବିଶେଷ୍ୟ କ'ଣ। ବସ୍ତୁ ପିଲେ କାହାକୁ କୁହାଯିବ? ଗୋଟେ ବସ୍ତୁ ଆପଣ ଜାଣିଥିବ, ବିଜ୍ଞାନରେ ପଢ଼ିଥିବ। ସେଇ ହିସାବରେ ବସ୍ତୁ, ସୁନା ଗୋଟେ ବସ୍ତୁ, ହୀରା ଗୋଟେ ବସ୍ତୁ, କାଠ ଗୋଟେ ବସ୍ତୁ, ହେଲା ଗୋଟେ ଆସବାବପତ୍ର। କାଠର ଉଦାହରଣ କ'ଣ ଦେଇଛି ଦେଖିଦେବା ଏଠି। ସୁନାର ଦର ବଢ଼ି ବଢ଼ି ଚାଲିଛି। ଏଠି ସୁନା ଏକ ବିଶେଷ୍ୟ ପଦ ଏବଂ ଏହା କେଉଁ ପ୍ରକାର ବିଶେଷ୍ୟ ନା ଏହା ଏକ ବସ୍ତୁବାଚକ ବିଶେଷ୍ୟ। ଠିକ୍ ଅଛି। କାଠ ପଥରରେ ଗଢ଼ା ଦିଅଁ ମଣିଷର ଭାଗ୍ୟ ନିଅନ୍ତେ। କାଠ ବି ଗୋଟେ ବସ୍ତୁ, ପଥର ବି ଗୋଟେ ବସ୍ତୁ। କାଠ ପଥର ଗୋଟେ ବିଶେଷ୍ୟ ପଦ, ଗୋଟେ ପଥର ବ୍ୟବହାର ହେଇଛି। ଖରାଦିନେ ଆମ୍ବ ଓ ପଣସ ପାଚନ୍ତି। ପିଲେ ଆମ୍ବ ଗୋଟେ ପର୍ଟିକୁଲାର ଗଛରୁ, ଆମ୍ବ ଗଛ, ପଣସ ଗୋଟେ ପର୍ଟିକୁଲାର ଗଛରୁ, କିନ୍ତୁ ସେଥିପାଇଁ ମାନେ ବସ୍ତୁରେ ଗଲେ। ଯଦି କହିଥାନ୍ତେ ଖରାଦିନେ ହେଲା ଗଛ ଛାଇ ଥଣ୍ଡା ଦିଏ, ତ ଏଠି ଗଛ ଯଦି ହେଇଥାନ୍ତା ତାହେଲେ ସେଇଟା ଜାତିବାଚକ ବିଶେଷ ହେଇଥାନ୍ତା। ଓକେ, ଆଗକୁ ଯିବା। ନେକ୍ସଟ କ'ଣ ପିଲେ ରହିଲା? ନାମବାଚକ ଜାଣିଲେ, ଜାତିବାଚକ ଜାଣିଲେ, ବସ୍ତୁବାଚକ ଜାଣିଲେ। ନେକ୍ସଟ ଆମେ ଜାଣିବା ଗୁଣବାଚକ ବିଶେଷ୍ୟ କାହାକୁ କହିବା। ଯେପରି ନାଁରୁ ଜଣାପଡ଼ୁଛି ଗୁଣବାଚକ ବିଶେଷ୍ୟ ନା କୌଣସି ଗୁଣକୁ ଯଦି ବୁଝୁଥିବ। ଦେଖନ୍ତୁ, ଯେଉଁ ପଦ ଅନ୍ୟ କାହାରି ଗୁଣ ବା ଅବସ୍ଥାକୁ ବୁଝାଏ, ସରି ଅବସ୍ଥାକୁ ନ ବୁଝାଇ କେବଳ ଗୁଣ ବା ଆଉ ଥରେ ସରି ଭୁଲ କଲି, ଯେଉଁ ପଦ ଅନ୍ୟ କାହାରି ଗୁଣ ବା ଅବସ୍ଥାକୁ ନ ବୁଝାଇ କେବଳ ଗୁଣ ବା ଅବସ୍ଥାର ନାମକୁ ବୁଝାଏ ତାହାକୁ ଗୁଣବାଚକ। ତାର ଅବସ୍ଥାକୁ ବୁଝାଇବନି, କିନ୍ତୁ ସେ ଗୁଣର ନାଁକୁ ବୁଝାଇବ। ଯେପରି ଯଦି ଗୁଣ ବା ଅବସ୍ଥାକୁ ବୁଝାଇଲେ ସେଇଟା ବିଶେଷଣ ହେଇଯିବ, କିନ୍ତୁ ଗୁଣ ବା ଅବସ୍ଥାର ନାମକୁ ବୁଝାଇଲେ ସେଇଟା ବିଶେଷ୍ୟ ପଦ ହେବ। ଦେଖିବା, ସେ ଖୁବ୍ ଟାଣରେ କଥା କହୁଛି। ଟାଣରେ କଥା କହୁଛି, ଏଠାରେ ଟାଣ ଏକ ଗୁଣର ନାମ। ଯଦି ସେଠି କହିଥାନ୍ତା ସେ ଖୁବ୍ ଟାଣରେ କଥା ନ କହୁ, ତା କଥା ବହୁତ ଟାଣ, ତା କଥା ଖୁବ୍ ଟାଣ। ଖୁବ୍ ଟାଣଟା ଏଠି ବିଶେଷଣ ହେଇଯାଇଥାନ୍ତା। ଦେଖ, ମୂର୍ଖକୁ ବାଟ ଛାଡ଼, ମୂର୍ଖକୁ ବାଟ ଛାଡ଼। ଏଠି ମୂର୍ଖ ହେଲା ବିଶେଷ୍ୟ ପଦ। ତାକୁ ଯଦି ଆମେ ବିଶେଷଣରେ ବ୍ୟବହାର କରିବା, ମୂର୍ଖ ଲୋକକୁ ବାଟ ଛାଡ଼, ଏଠି ଗୋଟେ ଲୋକର ଗୁଣକୁ ବୁଝାଇଲା। କିନ୍ତୁ ମୂର୍ଖକୁ ବାଟ ଛାଡ଼, ଏଠି ଆମେ ବିଶେଷ୍ୟ ରହିଛି। ସେଇ ମୂର୍ଖକୁ ଆମେ ବିଶେଷଣରେ ବ୍ୟବହାର କଲେ କେମିତି ହେଉଛି? ମୂର୍ଖ ଲୋକକୁ ବାଟ ଛାଡ଼, ଲୋକର ଗୁଣକୁ ବୁଝାଇଲା। କିନ୍ତୁ ମୂର୍ଖକୁ ବାଟ ଛାଡ଼, ମୂର୍ଖ ଗୋଟେ ଗୁଣ, କିନ୍ତୁ କାହାର ଅବସ୍ଥାକୁ ବୁଝାଉଛି କି? ବୁଝାଉ ନାହିଁ, ଗୁଣର ନାମକୁ ବୁଝାଇଲା। ସେମିତି ଗରମରେ ଦେହ ଜଳି ଯାଉଛି, ଗରମରେ ଦେହ ଜଳି ଯାଉଛି। ଗରମ ଏଠାରେ ହେଲା ବିଶେଷ୍ୟ। ସେଇ ଗରମକୁ ଯଦି ବିଶେଷଣ ହେବ, ଗରମ ପାଣିରେ ଘର ପୋଡ଼େ ନାହିଁ। ଗରମ ପାଣି ପାଣିର ଗୁଣକୁ ବୁଝାଇଲା ଗରମ ପାଣି, କିନ୍ତୁ ଉପରେ କ'ଣ ଗରମ ଗୋଟେ ଗୁଣର ନାମକୁ ବୁଝାଉଛି। ଠିକ୍ ଅଛି। ଲକ୍ଷ୍ୟ କରିବା କଥା, ଏଠାରେ ବିଶେଷ୍ୟ ପଦ ବିଭକ୍ତି ପ୍ରତ୍ୟୟ ଗ୍ରହଣ କରିବାରେ କ୍ଷମତା ରଖେ, କିନ୍ତୁ ବିଶେଷଣ ପଦ ନୁହେଁ। ଓକେ, ତାପରେ ଆମେ ଯିବା। ଲାଷ୍ଟ ଆମର ରହିଲା ବିଶେଷ୍ୟ କ'ଣ? କ୍ରିୟାବାଚକ ବିଶେଷ୍ୟ ବିଷୟରେ ଆଲୋଚନା କରିବା। କ୍ରିୟାବାଚକ ବିଶେଷ୍ୟ କ'ଣ? ଯେଉଁ ପଦ ଆମର କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ ପଦ କୁହାଯାଏ। ମନେ ରଖିବା କଥା ଯେ କ୍ରିୟା ସମ୍ପାଦନକୁ କ୍ରିୟାପଦ କୁହାଯାଏ, ତା ବିଶେଷ୍ୟ ନୁହେଁ। ଯଦି କ୍ରିୟା, ଖେଳ ଏକ ଭଲ ଅଭ୍ୟାସ, ଖେଳ ହେଲା ବିଶେଷ୍ୟ, କିନ୍ତୁ ରାମ କ୍ରିକେଟ ଖେଳେ, ସେଠି ହେଲା କ୍ରିୟାପଦ। ବୁଝିପାରିଲ? ଉଦାହରଣ ଦେଖିବା। ଦେଖ, ପହଁରିବା ଏକ ଉତ୍ତମ ଅଭ୍ୟାସ। ପହଁରିବା ଏକ ଉତ୍ତମ ଅଭ୍ୟାସ ଗୋଟେ କ୍ରିୟାପଦ। ସେଟା ଯଦି କ୍ରିୟାପଦ, କିନ୍ତୁ ଏଠି ବିଶେଷ୍ୟ, ମାନେ କ୍ରିୟା ବିଶେଷ୍ୟ ଉପରେ ବ୍ୟବହାର ହୋଇଛି। ସେଇଟାକୁ ଯଦି ଆମେ କ୍ରିୟାପଦ ହିସାବରେ ବ୍ୟବହାର କରିବା, ଚାଲ ଆମେ ନଈରେ ପହଁରିବା, ପହଁରିବାଟା ଏଠି ହେଇଗଲା କ୍ରିୟାପଦ, ଏଠି ବିଶେଷ୍ୟ ନୁହଁ। କିନ୍ତୁ ଏଠି ଯେଉଁ ପହଁରିବା ବ୍ୟବହାର ହେଇଛି, ଏଠି କ୍ରିୟା ବିଶେଷ୍ୟ ଭାବରେ ବ୍ୟବହାର କରାଯାଇଛି। ଦୌଡ଼ିବା ଦ୍ୱାରା ଶକ୍ତି ବଢ଼େ। ଦୌଡ଼ିବା ଦ୍ୱାରା ଶକ୍ତି ବଢ଼େ ବିଶେଷ୍ୟ ପଦ। ତାକୁ ଯଦି ଆମେ କ୍ରିୟାପଦରେ ବ୍ୟବହାର କରିବା, କେମିତି ହେଉଛି ତା ରୂପ? ତା ରୂପ ହେଉଛି ଆମେ ପଡ଼ିଆରେ ଦୌଡ଼ିବା। ପଡ଼ିଆରେ ଦୌଡ଼ିବା, କାର୍ଯ୍ୟଟି କରିବା। କିନ୍ତୁ ଦୌଡ଼ିବା ଦ୍ୱାରା ଶକ୍ତି ବଢ଼େ, ଏଠି କାର୍ଯ୍ୟକୁ ବୁଝୁନି, କାର୍ଯ୍ୟର ନାମକୁ ବୁଝାଉଛି। ଯଦି କାର୍ଯ୍ୟର ନାମକୁ ବୁଝେଇବ, ତାହେଲେ ବିଶେଷ୍ୟ ହେବ। ଆଉ ଯଦି କାର୍ଯ୍ୟ କରିବା ବା କାର୍ଯ୍ୟ ହେଉଛି ସେ ସମୟରେ ସୂଚନା ଦିଏ, ତାହେଲେ ତାକୁ କ୍ରିୟାପଦ ବୋଲି କୁହାଯାଏ। କ୍ଲିଅର? ଠିକ୍ ଅଛି। ତ ପଦ ଚିହ୍ନିତ କରିବା ପାଇଁ ଏହାର ପ୍ରୟୋଗ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ, କାରଣ ବାକ୍ୟ ମଧ୍ୟରେ ଶବ୍ଦର ସ୍ଥାନ ଓ ଉଦ୍ଦେଶ୍ୟକୁ ଆଧାର କରି ପଦ ନିର୍ଣ୍ଣୟ କରାଯାଏ। ବାରମ୍ବାର କହିଛି, ଆମର ପଦ ଗୁଡ଼ିକର ମିଶିକି ବାକ୍ୟ ହୁଏ। ତ ବାକ୍ୟରେ ହିଁ ପ୍ରତ୍ୟେକ ପଦର କ'ଣ ଅଛି, ସେକୁ ବାକ୍ୟକୁ ଦେଖିକି ଆମେ ଆଲୋଚନା କରିବା। ଏଇ ଭିଡ଼ିଓରେ ଏତିକି। ଆମେ ଆଗାମୀ ଓଡ଼ିଆ ବ୍ୟାକରଣ ଭିଡ଼ିଓରେ ସର୍ବନାମ ବିଷୟରେ ଆଲୋଚନା କରିବା ସବିଶେଷ, ଏବଂ ଆଉ କ'ଣ କ'ଣ ଆଲୋଚନା କରିବା ସେ ଭିଡ଼ିଓରେ? ବିଶେଷଣ ବିଷୟରେ, ଅବ୍ୟୟ ବିଷୟରେ, କ୍ରିୟା ବିଷୟରେ, ଏସବୁ ଆଗାମୀ ଭିଡ଼ିଓ ମାନଙ୍କରେ ଆମେ ଆପଣଙ୍କ ସହିତ ସବିଶେଷ ଆଲୋଚନା କରିବା। ଧନ୍ୟବାଦ।